ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ଚାଇନା ଆଉ ଛଅ ମାସର ଚାଇନା କଥା ଯଦି ଦେଖାଯାଏ, ଭାରତ ଚାଇନା ରିଲେସନ୍ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ଯଦି ଛଅ ମାସ ତଳକୁ ଆପଣ ଯିବେ, ଭାରତର ସ୍ୱର ଚାଇନା ପ୍ରତି ଅଲଗା ପ୍ରକାର ଥିଲା, ନରମ ଥିଲା ଆମେ କହିପାରିବା, ଆଉ ଚାଇନାର ସ୍ୱର ଭାରତ ପ୍ରତି ଅଲଗା ପ୍ରକାର ଥିଲା, ଯେଉଁଟାକି ଗରମ ଥିଲା। ବଟ୍ ଏଇ ଛଅ ମାସ ଭିତରେ ବହୁତ ପ୍ରକାର ଜିଓ ପଲିଟିକାଲ୍ ଚେଞ୍ଜ ହେଇଛି ଭାରତ ଚାଇନା ପ୍ଲସ୍ ପୁରା ଦୁନିଆ ଭିତରେ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଚାଇନା ଭାବିଲା ଭାରତ ଉପରେ ଆଟାକ୍ କରିବ ବୋଲି, କାରଣ ତାଙ୍କ ଦେଶରେ ଦେଶତ୍ୱ ଭାବ ଲୋକଙ୍କ ଭିତରେ ବଢ଼େଇବ ଭାରତର କିଛି ଟେରିଟୋରୀ ନେଇକି। ବଟ୍ ଭାରତ ଚାହିଁଥିଲେ ସେତେବେଳେ ଟାଇମ୍ରେ ଆମେରିକା ସହିତ ଯୋଡ଼ି ପାରିଥାନ୍ତା ସଡନ୍ଲି, କିମ୍ବା ରଷିଆ ହେଇଗଲା, ସରି ଆମର ଅଷ୍ଟ୍ରେଲିଆ ହେଇଗଲା, ଇଂଲଣ୍ଡ ହେଇଗଲା, ତାଙ୍କ ସହିତ ବହୁତ ଭାବରେ ତାଙ୍କର ଅଫର୍ ଆସୁଥିଲା, ଭାରତ ଯୋଡ଼ି ପାରିଥାନ୍ତା ଆଉ ଚାଇନାକୁ ସଡନ୍ ଆଟାକ୍ କରିପାରିଥାନ୍ତା। ବଟ୍ ଭାରତ ସେ ଜିନିଷ କଲା ନାହିଁ, ତାର ଗୋଟେ ବଡ଼ କାରଣ ଅଛି। ଦେଖନ୍ତୁ, ଯଦି ଆମେ ସଡନ୍ଲି ଅଲଗା କେଉଁ ଦେଶ ସହିତ ମିଶିଥାନ୍ତେ, ଚାଇନାକୁ ମେ ବି ଯୁଦ୍ଧର ହାରିଥାନ୍ତା ଜିତିଥାନ୍ତା, ଦ୍ୟାଟ୍ ଇଜ୍ ଡିଫରେଣ୍ଟ ଇସ୍ୟୁ। ବଟ୍ ଯୁଦ୍ଧ ହେବାଟା ନିଶ୍ଚିତ ରହିଥାନ୍ତା, କାରଣ ଆମେ ଯୁଦ୍ଧ ଆଡ଼ିକି ହିଁ କଥା ଉସ୍କେଇଥାନ୍ତୁ ଚାଇନାକୁ। ତେଣୁ ଭାରତ ଯେଉଁ ସେଇଟା କଲାନି, ଗୋଟେ ପ୍ରକାର ବହୁତ ଭଲ ଜିନିଷ କଲା। ଏଇଥିପାଇଁ ଯେ ନା ଲଙ୍ଗ୍ ଟର୍ମରେ, ମାନେ ଦୂରଦୃଷ୍ଟିରେ ଚାଇନା ଏ ଜିନିଷ ଦେଖିବ କି ଭାରତ ମେ ବି ଟିକେ ସମୟ ନେଲା, ବଟ୍ ତା ଭିତରେ ସବୁ ଜିନିଷ ବିଲ୍ଡଅପ୍ କଲା, ଡିଫେନ୍ସ ବିଲ୍ଡଅପ୍ କଲା, ମେଣ୍ଟାଲିଟି ବିଲ୍ଡଅପ୍ କଲା, ଆର୍ମି ବିଲ୍ଡଅପ୍ କଲା, ଯାହା ଭିତରେ କି ଭାରତ ନିଜ ନିଜକୁ ଏତେ ଷ୍ଟ୍ରଙ୍ଗ୍ କଲା ଯେ ଚାଇନା ଏବେ ଚାହିଁଲେ ଯୁଦ୍ଧ କରିବ, ବଟ୍ କଲେ ବି କିଛି ଫାଇଦା ହେବ ନାହିଁ, କାରଣ ଭାରତ ସେଇଭଳିଆ ଭାବରେ ଡିଫେନ୍ସ ଇକ୍ୱିପମେଣ୍ଟ ଅଧିକା ଭାବରେ ବଢ଼େଇ ଚାଲିଛି, କିମ୍ବା ଆମେ କହିପାରିବା ଅଧିକା ନେଇ ଚାଲିଛି। ତେଣୁ ବର୍ତ୍ତମାନ ଚାଇନାର ଡର ଭାରତ ପ୍ରତି ସେଇଥିପାଇଁ ବଢ଼ିଯାଉଛି, ତା ସହିତ ଇଜ୍ଜତ ବି ବଢ଼ୁଛି। ୟେସ୍, ବହୁତ ବଡ଼ କଥା କହୁଛି, ଇଜ୍ଜତ ବଢ଼ୁଛି। କାରଣ ମୁଁ କହୁଛି, ଆପଣ ଦେଖିପାରୁଥିବେ ଟାଇମ୍ସ ଅଫ୍ ଇଣ୍ଡିଆରେ, ହୋପ୍ ଇଣ୍ଡିଆ ଉଡ୍ କମ୍ପ୍ଲିକେଟ୍ ଦ ବୋର୍ଡର ଇସ୍ୟୁ, ଏଭଳିଆ ୱାର୍ଡ କେବେ ବି ଚାଇନା କହିନି ତା ଇତିହାସରେ, ଏବେ ଯେବେ କହୁଛି। ଆମେ ଆଶା କରୁଛୁ ଭାରତ ଚାଇନା ଭିତରେ ଯେଉଁ ଟେନସନ୍ କମିବ, କିମ୍ବା ଆଉ କମ୍ପ୍ଲିକେଟ୍ ବୋର୍ଡର ଇସ୍ୟୁ ଭାରତ କରିବ ନାହିଁ। ହଁ, ଚାଇନା ଏଠି ଅଲଗା ପ୍ରକାର ୱାର୍ଡରେ ସବୁବେଳେ କଥାବାର୍ତ୍ତା କରେ କି ଥ୍ରେଟନିଂ ଦିଏ, ମାନେ ଧମକ ଦିଏ। ବଟ୍ ବର୍ତ୍ତମାନ ଷ୍ଟେଜ୍ରେ ଜିଓ ପଲିଟିକାଲ୍ ଏମିତି କଥା ଉଠିଛି, ଚାଇନା ନିଶ୍ଚିତ ଭାବରେ ତାର ସ୍ୱର ହିଁ ବଦଳି ଦେଇଛି। ଦେଖନ୍ତୁ, ଚାଇନା ଭିତରେ ହିଁ ଲୋକଙ୍କ ଭିତରେ ଆମେ ଗୋଟେ କହିପାରିବା ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଆସିଗଲାଣି। ଏଇଆ ଦ୍ୱନ୍ଦ୍ୱ ଆସିଲାଣି କି ଆମେରିକା ଚେଷ୍ଟା କରୁଛି ସବୁବେଳେ ତ ଚାଇନାକୁ ଆମକୁ, ଚାଇନା ମାନେ ନିଜ ଦେଶର ଲୋକ କହୁଛନ୍ତି, ଚାଇନାକୁ ସବୁବେଳେ ଆଟାକ୍ କରିବା ପାଇଁ। କିମ୍ବା ଆପଣଙ୍କୁ ଜଣାଥିବ ତାଇୱାନ ଷ୍ଟ୍ରେଟ୍ ଅଛି, ପାଣି ଅଛି, ସେ ପାଖକୁ ଆମେ କହିପାରିବା ଆମେରିକା ଜାହାଜ ପଠାଇ ଦେଇଛୁ, ଯୁଦ୍ଧ ଜାହାଜ। ତ ଚାଇନା ଆମେରିକାରେ କିଛି କରିପାରୁନି, ବଟ୍ ଭାରତ ଆମର ମିତ୍ର ଦେଶ, ହଁ, ସିଏ ତ 1962 ପାଖରୁ ହିଁ ଆଜି ପର୍ଯ୍ୟନ୍ତ ଭାରତ ଆମ ଏଗେନଷ୍ଟରେ କିଛି କହିନି। ଆମେ ଏତେ ବଡ଼ ଜାଗା ଆଣିସାରିଲା ପରେ ପୁଣି ଚାଇନା କାହିଁକି ଚାହୁଁଛି ଭାରତକୁ ଆଟାକ୍ କରିବା ପାଇଁ, ଭାରତ ସହିତ ଡିସ୍ପ୍ୟୁଟ୍ କରିବା ପାଇଁ? ଆମର ଗୋଟେ ବହୁତ ବଡ଼ ବିଜନେସ୍ ପାର୍ଟନର ଅଛି ଭାରତ। ଦେଖନ୍ତୁ, ଭାରତର ବି ଏବେ ବି ବହୁତ, ଆପଣ ଦୋକାନରେ ପଚାରିବେ ତ ସେମାନେ ବି କହୁଛନ୍ତି କ'ଣ ନା ଚାଇନା ପ୍ରଡକ୍ଟ ଆମକୁ ଦରକାର। ଏକ୍ଜାକ୍ଟଲି ଚାଇନାବାଲା ଯାହା ବି ବିକୁଛନ୍ତି ସେମାନେ ପ୍ରତି ଭାରତ ପ୍ରତି ବହୁତ ଡିପେଣ୍ଡେଡ୍, ସେମାନେ ବି ଚଳିବା ଅସମ୍ଭବ। ତେଣୁ ସେ ଆମେ କହିପାରିବା ଚାଇନା ଲୋକ ଯେଉଁ ତାଙ୍କ ଭିତରେ ଗୋଟେ ଦ୍ୱିଧା ଆସିଲାଣି କି ଚାଇନା ସରକାର କାହିଁକି ଭାରତ ପ୍ରତି ଏତେ ଶତ୍ରୁତା କରୁଛି ଯେଉଁଠି ଭାରତ ଚାହୁଁନି। ନିଶ୍ଚିତ ଭାବରେ ଆମେ କହିପାରିବା ତାର ଏଣ୍ଡ ଷ୍ଟେଜ୍କୁ ଯେଉଁ ପହଞ୍ଚୁଛି ଭାରତ ଚାଇନା ରିଲେସନ୍, ଚାଇନା ସେସବୁ ଜିନିଷ ବୁଝିସାରିଲାଣି କି ଆମେ ଯଦି ବି ଏବେ ଭାରତକୁ ଉସ୍କେଇବା, ଭାରତ ପାଖରେ ରାଫାଏଲ୍ ଅଛି, ପ୍ଲସ୍ ଦୁଇ ଦିନ ତଳେ ଆମେ କହିପାରିବା ହାଲ୍ରୁ ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍, ଆମେ କହିବା ସୁନାବେଡ଼ାରୁ ଓଡ଼ିଶାରେ ଅଛି ଯେଉଁ, ସେଠୁ ଆକ୍ଚୁଆଲି ଲାଇଟ୍ ଏୟାରକ୍ରାଫ୍ଟ, କମ୍ବାଟ୍ ଏୟାରକ୍ରାଫ୍ଟ ଯେଉଁଟାକି କମ୍ ଓଜନରେ ବହୁତ ଉଚ୍ଚରେ ଉଡ଼ିପାରିବ ଆଉ ଯୁଦ୍ଧ କରିପାରିବ, ତ ସେସବୁ ଜିନିଷ ଭାରତ ତାଆଡ଼ୁ ଅଭିଅସ୍ଲି 100% ରେଡି କରିସାରିଲାଣି। ତେଣୁ ଚାଇନା ସେ ଜିନିଷ ଜାଣିସାରିଲାଣି କି ଭାରତ ପାଖରେ, ଭାରତ ସବୁବେଳେ କହେ କ'ଣ ଗୋଟେ କଥା, ନୋ ଫାଷ୍ଟ ୟୁଜ୍, ଆମେ କେବେ କାହାକୁ ଉସ୍କେଇବୁ ନାହିଁ କିମ୍ବା ଆମ ଆଡ଼ୁ ଯୁଦ୍ଧ ହେବ ନାହିଁ, ବଟ୍ ଯିଏ ଆମ ସହିତ ଲାଗିବ ଆମେ ତାକୁ ଛାଡ଼ିବୁ ନାହିଁ। ନିଶ୍ଚିତ ଭାବେ ଦେଖନ୍ତୁ, GDP କଥା ଯଦି ଧରାହେବ ଭାରତ 5 ଭିତରେ 3-4 ଆସୁଛି GDP ଭିତରେ। ତେଣୁ ଆମେରିକାକୁ ଆମ ସାହାଯ୍ୟ କିଛି ଆବଶ୍ୟକତା ନାହିଁ, ଆମେ ଚାହିଁଲେ ବହୁତ ବଡ଼ ବଡ଼ ଦେଶକୁ ଆଟାକ୍ କରିପାରିବା। ସବୁଠୁ ବଡ଼ କଥା ହେଲା ଆମ ପାଖରେ ପରମାଣୁ ବୋମା ଅଛି ଲାଷ୍ଟ କ୍ଷେତ୍ରରେ। ତେଣୁ ଚାଇନା ବି ସେ ଜିନିଷ ଜାଣିସାରିଲାଣି, ଭାରତ ପାଖରୁ ଆଉ ଇଞ୍ଚେ ବି ଜାଗା ନେଇ ହେବ ନାହିଁ, ଯାହା ହେବ କଥାବାର୍ତ୍ତାରେ ହେବ, ନିଶ୍ଚିତ ଭାବରେ ସଲ୍ଭ ହେବ ଆଡ଼ିକି କଥା ଯିବ। ଭିଡ଼ିଓ ରଖିବି, ଯଦି ଭିଡ଼ିଓକୁ ଭଲ ଲାଗୁଛି କିମ୍ବା ଇନଫର୍ମେସନ୍ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦି କମେଣ୍ଟ କିଛି କରିବାର ଅଛି ଡେଫିନେଟ୍ଲି କମେଣ୍ଟ ବକ୍ସରେ ରଖନ୍ତୁ। ରଖୁଛି, ନମସ୍କାର।